ଆଜି ରଗଡ଼ି ଗ୍ରାମରେ କାର୍ତ୍ତିକେଶ୍ୱର ମହୋତ୍ସବ ପ୍ରଭୁ ମହିମାମଣିଙ୍କ ଆଶୀର୍ବାଦ ଆଜି ଅନୁଷ୍ଠିତ ହୋଇଛି। ଗୋଟେ ଉଦ୍ଘାଟନୀ ଉତ୍ସବ ଦୀର୍ଘ 9 ବର୍ଷ ଧରି ଯେଉଁଭଳି ଭାବେ ଏ ପବିତ୍ର ସଂସ୍କୃତି ସମ୍ପନ୍ନ ମାଟିରେ କେଉଁଭଳି ଭାବେ ସଂସ୍କୃତିକୁ ସମ୍ମାନ ଦେଇ ଆଗାମୀ ପିଢ଼ି ପାଖରେ ସଂସ୍କୃତି କଳାକୁ ବଞ୍ଚାଇ ରଖାଯାଇପାରିବ ତାର ମୁଖ୍ୟ ନେତୃତ୍ୱ ନେଉଛନ୍ତି କାର୍ତ୍ତିକ ମହୋତ୍ସବର ସମସ୍ତ ସଦସ୍ୟ। ଆଜି ଏ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭ। କାର୍ତ୍ତିକ ମହୋତ୍ସବ ଯେଉଁ କରୁଛନ୍ତି ତାହେଲେ ଇଏ କେତେ ବର୍ଷ ଧରି ଚାଲିଲାଣି, ଆପଣଙ୍କ ପରିଚୟ ଆଗ ଦିଅନ୍ତୁ। ମୁଁ ହେଉଛି ଶ୍ରୀ କୃଷ୍ଣରଞ୍ଜନ ରଣା, ମୁଁ ଏଇ କାର୍ତ୍ତିକେଶ୍ୱର ମହୋତ୍ସବର ଉପସଭାପତି ଅଛି। ଆଉ କାର୍ତ୍ତିକେଶ୍ୱର ପୂଜା ଆମ ଗ୍ରାମରେ ରଗଡ଼ି ଗ୍ରାମରେ ପାଖାପାଖି 25 ବର୍ଷ ହେଲାଣି, କିନ୍ତୁ ଏଇ 9 ବର୍ଷ ଧରି, ଆଜିକି ଏଇ ବର୍ଷକୁ ମିଶାଇକି 9 ବର୍ଷ ଧରି ଆମର ଏଇ କାର୍ତ୍ତିକେଶ୍ୱର ମହୋତ୍ସବ ପ୍ରଥମେ ଏଇ ସାଇ ପିଲା ଏଇ ଗୁଣ୍ଡିଚାପଦାର କିଛି ପିଲାମାନଙ୍କ ସହିତ ଆମମାନେ ବସି ଗୋଟେ ଆଲୋଚନା କରି ସେଥିରେ ମୁଖ୍ୟ ଭୂମିକାରେ ଥିଲେ ଆମର ଯେ ସମ୍ପାଦକ କ୍ଷୀରୋଦ କୁମାର ପଟ୍ଟନାୟକ, ଏ ସମସ୍ତଙ୍କ ସହଯୋଗରେ ଓ ତାପରେ ବି ଗ୍ରାମର ସହଯୋଗରେ ସମସ୍ତଙ୍କ ସହଯୋଗରେ ଆଜିକି 9 ବର୍ଷ ଧରି ଏ କାର୍ଯ୍ୟ ଚାଲିଛି। ଏହାପରେ ଆପଣଙ୍କର ଇଆର ଆଜି ଆଜି ବିଶେଷ ଆକର୍ଷଣ କ'ଣ ଅଛି? ଆଜି ବିଶେଷ ଆକର୍ଷଣ ତ ସବୁଦିନ 5 ଦିନ ଧରି ଏଇ କାର୍ଯ୍ୟକ୍ରମ ଚାଲୁଛି, ପ୍ରତ୍ୟେକ ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ଭଜନ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଆଉ ମେଲୋଡ଼ି ବି ଅଛି, ଲାଷ୍ଟ ଦିନ ମେଲୋଡ଼ି ଅଛି। ତତ୍ସହିତ ଆଜିର ଉଦ୍ଘାଟନ କରିବେ ଆମର ବାଙ୍କୀର ବିଧାୟକ ମହୋଦୟ ଦେବୀନ୍ଦ୍ର ତ୍ରିପାଠୀ, ତାଙ୍କ ସହିତ ନେତୃବୃନ୍ଦ ଆସୁଛନ୍ତି, ଆମର ଆଜି ଉଦ୍ଘାଟନ କରିବେ। ଆଉ ଉଦ୍ଯାପନୀ ଦିବସ ଅଛି, ଉଦ୍ଯାପନୀରେ ବି ନେତା ଆସିବେ, ଏମିତି ସବୁ କାର୍ଯ୍ୟକ୍ରମ ଲାଗି ରହିଛି। ଆଜି ପ୍ରଥମ ଦିନ କ'ଣ ମେଲୋଡ଼ି ପ୍ରୋଗ୍ରାମ୍ ନା ଆଉ କ'ଣ ଅଛି? ଆଜି ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପ୍ରଥମେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଏଇ ପାଖାପାଖି ବାଙ୍କୀ ଅଞ୍ଚଳର କୁନି କୁନି ପିଲାମାନଙ୍କ ଦ୍ୱାରା ପରିବେଷଣ ହେବ। ତତ୍ସହିତ ରାତିରେ ଅଛି ଡମ୍ପଡ଼ାର ଆମର ଆସିବେ ଯେଉଁ ପିଲାମାନେ ଡ୍ୟାନ୍ସ କରିବା ପାଇଁ। କେତେ ଲୋକ ସମାଗମ ହେବାର ଆଶା ଅଛି? ପାଖାପାଖି 5000ରୁ ଅଧିକା ସମାଗମ ହେବେ। ନ୍ୟୁଜ୍ ଭାରତ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ଆଜି ଆପଣଙ୍କ ରଗଡ଼ି ଗ୍ରାମରେ କାର୍ତ୍ତିକ ମହୋତ୍ସବ ଆରମ୍ଭ ହେଉଛି? ବିଜୟ କୁମାର ମହାନ୍ତି, କାର୍ଯ୍ୟକାରୀ ସଭାପତି, ରଗଡ଼ି କାର୍ତ୍ତିକେଶ୍ୱର ମହୋତ୍ସବ ଆଜକୁ 25 ବର୍ଷ ତଳୁ ରଗଡ଼ି ଗ୍ରାମର ପ୍ରତି ସାହିରେ କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହୋଇ ଆସୁଅଛି। ଆଜକୁ 9 ବର୍ଷ ତଳୁ ରଗଡ଼ି ଗ୍ରାମର ଲୋକମାନଙ୍କ ଦ୍ୱାରା ଆୟୋଜିତ ଏହି କାର୍ତ୍ତିକ ମହୋତ୍ସବ 9 ବର୍ଷ ଧରି ସୁରୁଖୁରୁରେ ଚାଲିଆସିଛି। ଚଳିତ ବର୍ଷ 11/11/2024 ଠାରୁ 15/11/2024 ପର୍ଯ୍ୟନ୍ତ କାର୍ତ୍ତିକ ମହୋତ୍ସବ ଅନୁଷ୍ଠିତ ହେବ। ଏହି ମହୋତ୍ସବକୁ ଗ୍ରାମର ସମସ୍ତେ ନିଷ୍ଠାର ସହିତ ବହୁ ଆଡ଼ମ୍ବର ସହକାରେ ପାଳନ କରନ୍ତି। କେତେ ଦିନ ଧରି ଚାଲିବ? ଏହା 5 ଦିନ ଧରି ଚାଲିବ, 11 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ମୀନା ବଜାର ଅନୁଷ୍ଠିତ ହେଉଛି, ଆଉ ବହୁ ଲୋକଙ୍କର ମଧ୍ୟ ସମାଗମ ଏଠାରେ ହୁଏ। ଏ ବର୍ଷ ପରି ସବୁ ବର୍ଷ ପରି ଏ ବର୍ଷର ବିଶେଷ ଆକର୍ଷଣ କ'ଣ ରହିଛି? ବିଶେଷ ଆକର୍ଷଣ ଅଛି, ଆଉ ମେଲୋଡ଼ି ପ୍ରୋଗ୍ରାମ୍ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଭଜନ ପ୍ରୋଗ୍ରାମ୍ ଅଛି, ସବୁ ପ୍ରୋଗ୍ରାମ୍ ମାନେ 5 ଦିନ ଯାକ ରଖାଯାଇଛି। କେତେ ଉତ୍ସାହ, କେତେ ଆଗ୍ରହ ଅଛି ଏହି ଉତ୍ସବ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସମସ୍ତଙ୍କର ଆଗ୍ରହ ଅଛି ଏବଂ ଭଲରେ ହେବ ବୋଲି ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଧନ୍ୟବାଦ। ନାଇଁ ଆଜକୁ ତ 9 ବର୍ଷ ହେଲା ଚାଲିଛି, ଆଉ ଆଗକୁ ମଧ୍ୟ ମହିମାମଣିଙ୍କ କୃପାରୁ କେମିତି ବହୁତ ଦିନ ଧରି ଚାଲିବ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି ମୋ ସହିତ, ଆଉ ଆମ ଗ୍ରାମର ଅନେକ ଉଦ୍ୟୋଗୀ ଯୁବକଙ୍କ ସାହାଯ୍ୟ ସହଯୋଗ ଫଳରେ ଆଜି ମହୋତ୍ସବଟି ହୋଇପାରିଛି। ଆଗକୁ ମହିମାମଣିଙ୍କ କୃପାରୁ ଅନେକ ଦିନ ଧରି ଚାଲିବ ମୋର ଆଶା ବିଶ୍ୱାସ ରହିଛି।